ଶୁଭ ସକାଳ, ଜୟ ଶମ୍ଭୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଏଇ ବିଷୟରେ ମୁଁ ଆଗକୁ କିଛି କହିବି। ଆଜି ହେଉଛି ଶେଷ ସୋମବାର ଆଉ ଆମେ ଭାବିଲୁ ଟିକେ ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଯିବା। ଆମେ ଏବେ ବାହାରିଲୁ। ଏ ଦେଖ, ବାରବାଙ୍କ ରାସ୍ତା ଆମେ ଯାଉଛୁ। ଆମେ ଭାବିଲୁ ଟିକେ ବାବାଙ୍କ କତିରେ ଦର୍ଶନ କରିବା ଶେଷ ସୋମବାରରେ। ଆଉ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସବୁ ଓଡ଼ିଶାବାସୀମାନଙ୍କୁ, ସମସ୍ତଙ୍କୁ ବାବା ଚନ୍ଦ୍ରଶେଖର ବାବା ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ଜୀବନ ସୁଖମୟ ହଉ। ଆଉ ଇଏ ହେଉଛି ଆମର କପିଳାସ ଚଢ଼ିବା ରାସ୍ତା। ଘରୁ ବାହାରିଲା ବେଳକୁ ବ୍ଲଗ୍ କରିନଥିଲି। ମୁଁ ଭାବିଲି ଟିକେ ବାବାଙ୍କ କତିକି ଯାଉଛେ, ଦର୍ଶନ କରିଦେବା ସମସ୍ତ ଭକ୍ତମାନଙ୍କୁ। ସେଥିପାଇଁ ମୁଁ ଏଇ ରାସ୍ତାରେ ଗଲାବେଳେ ଟିକେ ଭିଡ଼ିଓ ବନେଇଲି। ଆମେ ଆସି ବାବାଙ୍କ ପାଖାପାଖି ପହଞ୍ଚିଗଲୁ। ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ। ରଖିକି ବାବାଙ୍କ ପାଖରେ ଦର୍ଶନ ସାରିଲା ପରେ ଆମେ ଫଟୋ ସୁଟ୍ କଲୁ, କାହିଁକିନା ବାବାଙ୍କ ପାଖରେ ମୋବାଇଲ ଆଲାଉ ନାହିଁ। ଆଉ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଆସୁଛନ୍ତି କିଛି। ବୁଲୁ ଭାଇ କେମିତି ଅନଉଛି ଦେଖନ୍ତୁ। ଆଉ ଆଜି କିନ୍ତୁ ଟିକେ ଭିଡ଼ କମ୍ ଥିଲା। ଆମେ ଆସିଲା ପରେ ଭିଡ଼ ହେଇଥିଲା। ଆମେ ଏଇ ଦର୍ଶନ କରିସାରିଲା ପରେ ଆମେ ଏବେ ଟିକେ ବାହାରିଲୁ। ହେଇ ବାହାରିବା ସମୟରେ ରାସ୍ତାରେ ଏକ ଭଲ ପ୍ୟାଲେସ୍ ଦେଖିଲୁ। ଏଇ ପ୍ୟାଲେସ୍ରେ ଆମେ ଟିକେ ଫଟୋ ସୁଟ୍ କଲୁ, ରିଲ୍ସ କଲି। ଆଉ ଦେଖନ୍ତୁ, ଆଗକୁ ବୁଲୁ ହେଇ ମୋ ଫଟୋ ସବୁ କେମିତି ଉଠେଇଛନ୍ତି, ଫଟୋ ସବୁ କେମିତି ଉଠେଇଛନ୍ତି। ମୁଁ ଆଉ ଗୋଟେ ଫଟୋ ଦେଖିବେ। ଦେଖନ୍ତୁ, କେମିତି ସବୁ ଫଟୋ ମୋର ଉଠେଇଛନ୍ତି, କିନ୍ତୁ ବାଜ୍ୟ ଅଛି ଫଟୋ। ଫଟୋ ଏକ କଲାବେଳେ ଉଠେଇଛନ୍ତି ଦେଖନ୍ତୁ। ମୁଁ ଟିକେ କଲି ରିଲ୍ସ ଗୋଟେ କରିଦେବା, ଦେଖିବା। ଏଇ ରିଲ୍ସ ଗୋଟେ କଲି। ରିଲ୍ସ କରିସାରିଲା ପରେ ଆମେ ଏବେ ବାହାରିଲୁ ତଳକୁ ଯିବାକୁ ରାସ୍ତାକୁ। ଏଇଟା ଜୟ ଜଗନ୍ନାଥ। ଆଗକୁ ଆହୁରି ଅଛି। ଆପଣମାନେ କପିଳାସ ଆସିଥିବା ସମୟରେ ଯେଉଁ ମାଙ୍କଡ଼ମାନେ ରାସ୍ତାରେ ଦେଖନ୍ତୁ, ସେଇ ମାଙ୍କଡ଼କୁ ଆମେ ଭୋଗ କରିଥିବା କିଛି କଦଳୀ ଖାଇବାକୁ ଦେଲୁ। ଖାଇବା ଦେଲା ପରେ ଆମେ ବାହାରିଲୁ। ଯେଉଁ ଆପଣମାନଙ୍କୁ ଦେଖେଇଥିଲି କୁହ ଫାଷ୍ଟର ଭିଡ଼ିଓରୁ, ସେଇ କୁହ ବିଷୟରେ ଦେଖ। କଟକ ଜିଲ୍ଲା ଚୌଦ୍ୱାର ଆମ୍ବିଳଝର ଗ୍ରାମ ନିକଟସ୍ଥ ଏକ କୁହ, ଯେଉଁ ଆମ ଆପଣମାନେ ଜାଣିଥିବେ, ମା ଡମଡମଣିଙ୍କ ପୀଠ ଯିବା ରାସ୍ତାରେ ଯେଉଁ ରାଜବାଟୀ ଅଛି, ରାଜବାଟୀଙ୍କର ରାଜାଙ୍କ ରାଣୀ ଆସି ଏ କୁହରେ ଗାଧାନ୍ତି, ପୁରାତନ ଲୋକ କହି ଆସିଥିଲେ। ଏବେ ସାମ୍ନାକୁ ଆସିଛି। ସେ ସାମ୍ନାକୁ ଆସିଲା ପରେ ଏ ସବୁ ବଣ ଜଙ୍ଗଲ ଭରପୁର ଥିଲା। ତାପରେ ଏବେ ସଫାସଫି କରାଯାଇଛି। ସଫାସଫି, ଦେଖନ୍ତୁ, ଏସବୁ ସେଇ ଜାଗା। କିନ୍ତୁ ଏ ପାଣି ଭରି ହେଇଯାଇଛି, ପାଣି କମ୍ ଥାଏ। ଏ ଆମର ହେଉଛି ସେଇ କୁହ ଯେଉଁଠି ରାଣୀ ଗାଧଉଥିଲେ। ଏସବୁ ଦେଖନ୍ତୁ, ଏ ପୁରୁଣା ପୁରୁଣା ପଥର, ଆଗକାଳିଆ ପଥର ଏଇ। ଆମେ ତାପରେ ଏସବୁ ସାମ୍ନାକୁ ଆସିଲା ପରେ ଏସବୁ ବଣ ଜଙ୍ଗଲ ସଫାସଫି କରିବା ପାଇଁ ଲୋକମାନେ ନିଷ୍ପତ୍ତି କଲେ। ଆଉ ଏଠି ଦେଖନ୍ତୁ, ବାଉଣ୍ଡ୍ରି ବି ହେଇଯାଇଛି ଆମର। ମାନେ କେଉଁ ଏଠି ଟିକେ ହାତୀ ମାନଙ୍କର ବହୁତ ଭୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।